ବନ୍ଧୁ ସ୍ୱାଗତମ୍। ଦେଖୁ ଦେଖୁ 24 ସରିଗଲେ, 25 ଆସିଗଲେ। এই 25 ମସିହାରେ ଆମେ ଆଜିଠୁ ଆରମ୍ଭ କରିବା ମାସିକ ରାଶିଫଳ। ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହେଉ। ସ୍ୱସ୍ତିନ ଇନ୍ଦ୍ର ବୃହସ୍ପତି, ସ୍ୱସ୍ତିନ ପୂଷା ବିଶ୍ୱଦେବା, ସ୍ୱସ୍ତିନ ତାର୍କ୍ଷ୍ୟ ଅରିଷ୍ଟ ନେମି, ସ୍ୱସ୍ତି ନଃ ବୃହସ୍ପତି। ବନ୍ଧୁ, ଆଜି ଆମେ ଏ ଇଂରାଜୀ ନବବର୍ଷର ପ୍ରଥମ ମାସରୁ ଆରମ୍ଭ କରିବା ତୁଳା। କାହିଁକି ତୁଳା ଯେ କି ତୁଳନା କରେ, କିଏ ସାନ କିଏ ବଡ଼, କିଏ ଭଲ କିଏ ମନ୍ଦ, କାହା ପାଇଁ କ'ଣ ଦେବା ଉଚିତ, ସେଥିପାଇଁ ସେ ଘରେ ଶନି ଉଚ୍ଚ, ତାହା ଶୁକ୍ରଙ୍କର ମୂଳ ତ୍ରିକୋଣ। ତେଣୁ ସେଉଠୁ ଆରମ୍ଭ କରିବା ଏବଂ ସାରିବା କନ୍ୟାରେ। ଏବେ ଦେଖିବା ଏ ବର୍ଷ ପାଇଁ, ଏ ମାସ ପାଇଁ, ଆଜି ପାଇଁ କେଉଁ ଗ୍ରହ କେଉଁଠି ଅଛନ୍ତି। 14ରେ ବର୍ଷ ଆରମ୍ଭ, ନବବର୍ଷ। କାହିଁକି ସୂର୍ଯ୍ୟ ହେବେ ଉତ୍ତରାୟଣ। ଏବେ ସେ ଦକ୍ଷିଣରେ ଅଛନ୍ତି, ଉତ୍ତରକୁ ଯିବେ, ଉତ୍ତର ଅୟନକୁ ସେ ଯିବେ। ଉତ୍ତର ଅୟନରେ ସେ ଗତି କରିବେ। ଅୟନ ଅର୍ଥ ପଥ। ତେଣୁ ସୂର୍ଯ୍ୟ ହେବେ ଉତ୍ତରାୟଣ। ସେ ମକରରେ, ରବି ମକରରେ। ସେଠିକି ବୁଧ ଯିବେ ଫେବୃଆରୀ 11ରେ। କୁମ୍ଭରେ ଶନି, ସେଠି ଶୁକ୍ର ବି ଅଛନ୍ତି। ମୀନରେ ରାହୁ, ବୃଷରେ ବୃହସ୍ପତି, ମକରରେ ମଙ୍ଗଳ। ମଙ୍ଗଳ ମକରରେ ମାନେ ନିଚରେ। କେତୁରେ ନାଇଁ, କନ୍ୟାରେ କେତୁ। ତାମାନେ ତୁଳା ରାଶି ପାଇଁ କେତୁ ଦ୍ୱାଦଶରେ ଠିକ୍ ପୁରରେ ଅଛନ୍ତି, ମଙ୍ଗଳ ଦଶମରେ, ବୃହସ୍ପତି ଅଷ୍ଟମରେ, ଆଉ ଚତୁର୍ଥରେ ରବି ବୁଧ। ଏବେ ବୁଧ ଅଛନ୍ତି ଧନୁରେ, ସେ ଯିବେ ଫେବୃଆରୀ 11ରେ। ତେଣୁ ତୃତୀୟ ବୁଧ ଅଛନ୍ତି, ଚତୁର୍ଥ ହେବେ। ପଞ୍ଚମ ଶୁକ୍ର, ପଞ୍ଚମ ଶନି, ଷଷ୍ଠ ରାହୁ, ଦଶମ ମଙ୍ଗଳ ନିଚରେ ଥିଲେ ବି ସବୁ ପ୍ରକାର ବିକାଶ କରିବେ। ଧନ, ଭୂମି, ସୁନା ଏସବୁର ଆୟ କିଭଳି ହେବ, ରୋଜଗାର କିଭଳି ହେବ, ବିକାଶ କିଭଳି ହେବ ଚିନ୍ତା କରିବେ। କିନ୍ତୁ ସେ ନିଚରେ ଅଛନ୍ତି ନା, ତେଣୁ ଏ ଆୟ ଟିକେ ଭୁଲ ବାଟରୁ ହେବ। ରାହୁ ଷଷ୍ଠ, ସେ ଅଜାଡ଼ି ପକାଇବେ, ଧନ ସମ୍ପତ୍ତି ଅଜାଡ଼ି ପକାଇବେ। ଆଉ ଯେତେବେଳେ ଚତୁର୍ଥ ହେବେ ବୁଧ, ସିଏ ବି ଧନ କମ୍ ଦେବେନି। ଆଉ ପଞ୍ଚମ ଶୁକ୍ର ବି ପ୍ରବଳ ଧନ ଦେବେ। ଅନ୍ୟପକ୍ଷରେ ଅଷ୍ଟମ ବୃହସ୍ପତି, ତୃତୀୟ ବୁଧ, ପଞ୍ଚମ ଶନି, ଦ୍ୱାଦଶ କେତୁ ରୋଗ ଦୁଃଖ ବିପଦକୁ ନିମନ୍ତ୍ରଣ କରିବେ। ବନ୍ଧୁ, ଆମେ ଏଇ ଯେଉଁ ସମ୍ବାଦ ପଢ଼ୁଛେ, ସମ୍ବାଦ ପଢ଼ିବାକୁ ଯାଉଛେ, ସେଇ ସମ୍ବାଦର ମୁଖ୍ୟ ବାର୍ତ୍ତା ଗୁଡ଼ିକ ଶୁଣିବା। କିଛି ମୁଖ୍ୟ ସମ୍ବାଦ। ତୁଳାର ଭୋଗାଭୋଗ, ଯାହା ଜାନୁଆରୀ 25 ମସିହା 14 ତାରିଖରୁ ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ହେବ, ତାର ମୁଖ୍ୟ ସମ୍ବାଦ।
ତୁଳା ପାଇଁ ରବି ଚତୁର୍ଥରେ ଦୁଃଖ ହରଣ କରିବ। ଯେଉଁ ଚତୁର୍ଥରେ ଥିଲେ ବି, ଖରାପ ସ୍ଥାନରେ ଥିଲେ ବି, ସେ ଚିତ୍ରା, ସ୍ୱାତି, ବିଶାଖା ଏ 3 ନକ୍ଷତ୍ରକୁ କଲ୍ୟାଣ କରିବ, ସୁଖ ଦେବ, ଆନନ୍ଦ ଦେବ। ଧନୁରେ ଥିବା ଯାଏ ବୁଧ ତୁଳା ପାଇଁ ତୃତୀୟ, ଏଣୁ ମନରେ ବୃଥା ସଂଶୟ ଆସିବ। ମାତ୍ର 11-2 ପରେ ମକରକୁ ଗଲେ ବୁଧ ପ୍ରବଳ ଅର୍ଥ ଦେବେ, ଧନ ଲାଭ ହେବ। ଶୁକ୍ରଙ୍କର ବି ତୁଳା ପାଇଁ ପଞ୍ଚମ ହେତୁ ସେ ପ୍ରବଳ ଅର୍ଥ ଦେବେ, ସୁଖ ଦେବେ। ଶନି ପଞ୍ଚମରେ ଥାଇ ସବୁ ଦିଗରୁ ହାନି କରିବେ। ତୁଳା ପାଇଁ ଏବେ ରାହୁ ଷଷ୍ଠ ରାହୁ ଧନ ବୃଷ୍ଟି କରନ୍ତି। ଅଷ୍ଟମ ବୃହସ୍ପତି, ଏହି କାରଣରୁ ଦେହ ଖରାପ ହେବ। ଦଶମ ମଙ୍ଗଳ ସବୁ ସୁଖର କାରଣ। ଦ୍ୱାଦଶ କେତୁ ସର୍ବଦା ଶରୀରକୁ ରୋଗ ଦେବେ, ମନକୁ ବିଚଳିତ କରିବେ, ଅସ୍ଥିର ହେବ ମନ। ଏଗଲା ମୁଖ୍ୟ ସମ୍ବାଦ। ହେଲେ ସମ୍ପୂର୍ଣ୍ଣ ସମ୍ବାଦ କ'ଣ ହେବ, କେଉଁଠି ହେବ, କିପରି ହେବ ଆଉ କାହିଁକି ହେବ, ଆମେ ଶୁଣିଲେ। ପଞ୍ଚମ ଶୁକ୍ର, ଚତୁର୍ଥ ବୁଧ, ଷଷ୍ଠ ରାହୁ, ଦଶମ ମଙ୍ଗଳ, ଏମାନଙ୍କ ଯୋଗୁଁ ଅର୍ଥ, ସୁଖ, ଶାନ୍ତି ଯେତିକି ଆସିବ। ଚତୁର୍ଥ ରବି, ପଞ୍ଚମ ଶନି, ଅଷ୍ଟମ ଗୁରୁ, ଦ୍ୱାଦଶ କେତୁ ସେତିକି ଦୁଃଖ ଦେବେ। ରବିଙ୍କ କଲ୍ୟାଣରୁ 14, 15, 16 ନକ୍ଷତ୍ର ତ୍ରୟ, ଚିତ୍ରା, ସ୍ୱାତି, ବିଶାଖା ଏହି ନକ୍ଷତ୍ର ତ୍ରୟ ସୁଖ ଲାଭ କରିବେ। ଏହି ଗ୍ରହ ମାସାଧିପତି ସୁଖ ଦେବେ। ରାହୁ ବି ଚିତ୍ରା, ସ୍ୱାତି, ବିଶାଖା ନକ୍ଷତ୍ରକୁ ସୁଖ ଓ ଶାନ୍ତି ଦେବେ। ବୃହସ୍ପତିଙ୍କ ପାଇଁ ଏହି ନକ୍ଷତ୍ର ତ୍ରୟଙ୍କୁ ସମସ୍ତ ସ୍ନେହ ଆଦର ମିଳିବ। ଅଷ୍ଟମସ୍ଥ ହେଲେ ବି ବୃହସ୍ପତି ଏହି 3 ନକ୍ଷତ୍ରଙ୍କୁ ସ୍ନେହ ଦେବେ, ଆଦର ବି ଦେବେ। ମାନେ ଆମେ ପରିବେଶରେ, ସମାଜରେ ଯେଉଁମାନଙ୍କ ସହ ମିଶୁଛେ ସେମାନେ ଆମକୁ ସ୍ନେହ ଆଦର କରିବେ। ବୃହସ୍ପତିଙ୍କ ପାଇଁ ଏହି ନକ୍ଷତ୍ର ତ୍ରୟ ସ୍ନେହ ଆଦର ପାଇବେ। ମାତ୍ର କେତୁଙ୍କ କୋପରୁ ଏହି ନକ୍ଷତ୍ର ମାନେ ଯେଉଁ ଯନ୍ତ୍ରଣା ପାଇବେ ତା ଅସହ୍ୟ। ମାନେ କାନ୍ଧ ଦରଜ ହେବ, କାନ୍ଧ ଦରଜ ମାନେ ହାତ ଉଠେଇ ହେବନି, ପିଠି ବି ପୀଡ଼ା ପାଇବ, ମୁଣ୍ଡ ବି ପୀଡ଼ା ପାଇବ। ତେଣୁ ଦେହକୁ ବହୁତ କଷ୍ଟ ଦେବେ କେତୁ। ପୂର୍ବରୁ କହିଛି, କେତୁ ଅଶୁଭ ହେଲେ ଗଣପତିଙ୍କର ଶରଣାପନ୍ନ ହେବା, ତାଙ୍କୁ ଲାଲ ଚନ୍ଦନ ବା ସିନ୍ଦୁର, ଲାଲ ଫୁଲ, ଦୁବ ଏସବୁ ଦେଇ ସ୍ତୁତି କରିବା, ଓಂ ଗଂ ଗଣପତେ ନମଃ। କେତୁଙ୍କ କଲ୍ୟାଣ ଆମକୁ ଅବଶ୍ୟ ଶାନ୍ତି ଦେବ। ତାପରେ କେତୁ ଖାଲି ସେତିକି ଦେବେନି ତ, ବୁଦ୍ଧି ବଣାଙ୍କରେ ହେବେ। ମତୁଆଲା ପ୍ରାୟ ଖର୍ଚ୍ଚ କରିବେ। ଆପଣମାନେ ଯେଉଁ ଅର୍ଥ ପାଇବେ ତାକୁ ଭୁଲିଯିବେ। ଏ କଷ୍ଟଲବ୍ଧ ଅର୍ଥ ମତୁଆଲା, ପାଗଳ ଭଳି, ମଦୁଆ ଭଳି ସେ ଅର୍ଥକୁ ଖର୍ଚ୍ଚ କରି ଚାଲିବେ। ତେଣୁ ଦୁଃଖକୁ ନିମନ୍ତ୍ରଣ କରିବେ। ସୁତରାଂ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ ଓ ବୁଦ୍ଧି ବିଚାରି କର୍ମ କରନ୍ତୁ। କୌଣସି ଅପାତ୍ରରେ କିଛି ଦିଅନ୍ତୁନି। ଯଦି ଦିଅନ୍ତି ତାହେଲେ ହାରିଯିବେ। ବହୁତ ଅର୍ଥର ବି ଖୋସାମତିଆ ଆପଣଙ୍କ ମୁଖ ପ୍ରଶଂସା କରିବେ। ଆପଣଙ୍କ ହାତରୁ 2 ଟଙ୍କା କେମିତି ଖସିଯିବ ସେମାନେ ତାକୁ ନେଇ ପଳାଇବେ। ଛୋଟିଆ କଥା ମନେ ରଖିଥିବେ। ସମସ୍ତେ କହିବେ ଗଛକୁ ଚଢ଼ିଯା, ଉପରେ ବଢ଼ିଆ ବଢ଼ିଆ ଫୁଲ ହେଇଛି, ଫଳ ହେଇଛି, ନେଇ ଆସିବୁ। କିନ୍ତୁ କେହି ଓହ୍ଲେଇ ଦେବେନି। ଯାଉନୁ ପୁରୀ ଦେବ ଦର୍ଶନ କରିବୁ, କିନ୍ତୁ ବାଟ ଖର୍ଚ୍ଚ କେହି ଦେବେନି। ସାବଧାନ। ବ୍ୟବସାୟ ଠିକ୍ ଠାକ୍ ଚାଲିଲେ ବି ବନ୍ଧୁ ସହଯୋଗ ମିଳିବ। ତଥାପି ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ନୂତନ ବ୍ୟବସାୟରେ ଅର୍ଥ ବିନିଯୋଗ
न कले भल, कारण से बंधु उपरकू मिठा मिठा कथा कहते भी अमंगल कामना करेंगे। मधु तिष्ठति जुहाग्रे हृदयस्तु हलाहलम वर्जेत तदृशं मित्रम विषकुंभम पयमुखम। मधुरिया मधुरिया कथा कहते किंतु हृदय विष थी। तथापि बंधु को विश्वास करने पूर्व टिके बहु परीक्षा करंतु। ईश्वर शरणापन्न हेबे, धर्म दिगरे मन देवे, ये सुजोग देवे शुक्र। महिला माने व्यस्त विव्रत हेबे, संतान मानकर शारीरिक समस्या हेबो, एणु से ईश्वर शरणापन्न हेबे, धर्म दिगरे मन देवे। छात्र छात्री माने अग्रसर हेबे और लक्ष्य स्थल अवश्य पहुँचे। जातक बुध चतुर्थ, शुक्र पंचम, राहु षष्ठ, मंगल दशम थिले जेपरी सब प्रकार सुविधा मिली थाए, सेहीपरि चतुर्थ रवि भी सुविधा जोगाई थांती। माने ए मास पाई तृतीय बुध भी सुविधा दे थांती। पंचम शनि, अष्टम गुरु, द्वादश केतु और तृतीय बुध सब दुखर कारण ही थांती। माने आमे जो मानकू मित्र बंधु सखा बोले भावुचे से माने समस्ते सेमती नुहंती। तथापि समाज में बास करुचे, समस्त तो विश्वास करा पड़ो। हेले विश्वास करवा, अति विश्वास करवानी। जदि अति विश्वास करवा, मन कथा कहवानी। मन कथा कहीदेले सब बिगड़ी जीव, शांतिटा अशांत ही जीव। सीझा क्षीर झिटिपिटी पड़ला भली आमर सब इच्छा भांगी जीव। हो बंधु, तुलाराशि उपरे जो दीपद कथा कहली ताकू निज जीवन में परीक्षा करेंगे। जदि जातक शुक्र पंचम थे, बुध चतुर्थ थे, केतु एकादश, राहु षष्ठ, मंगल दशम थे, मु जहाँ जहाँटा कहली ताहले आपण शतकड़ा 100 सुफल पाइबे। से भली बुध तृतीय, रवि चतुर्थ, शनि पंचम, बृहस्पति अष्टम, केतु द्वादश थे जातक आपण कुफल यथेष्ट पाइबे। तेणु आग जातकर ग्रह तापरे गोचर ग्रह, ता नहले आज शनि चरण है मनकर कौन सबू मीन राशिया समान फल पाइबे। ए रवि एवं दिवे मकर को ता बोली कौन समस्त मकर राशिया समान फल पाइबे ना। जेहेतु आम समस्त जन्म ठीक समय गोटाए समय नुह, सबू ग्रहंकर स्थिति अलग अलग। मुहूर्त कहीं दशम रवि है कहीं हेलानी किसी। आपण जातक रवि कौटे अच्छा, रवि जब अच्छा तुलारे दशम रवि हेले कौन फल मिल कि मिल रही। बंधु ये नमस्कार। उन्नति हो, सब अरिष्ट खंडन हो, मंगल हो।